ଏ ବଗିଚା ହେଲା ରଘୁ ଅଜାର ଆମ୍ବ ବଗିଚା। ଏଇ ଯେଉଁ ଆମ୍ବ ଗଛ ଅଛି, ଏଥିରେ ବହୁତ ବଡ଼ ବଡ଼ ଆମ୍ବ ଫଳେ। ଏଇ ଆମ୍ବକୁ ମାଙ୍କଡ଼ମାନେ ଖାଇଯାଆନ୍ତି ବୋଲି ରଘୁ ଅଜା ସବୁବେଳେ ସେ ଆମ୍ବ ବଗିଚାକୁ ଜଗି ବସିଥାଏ। ଆମ୍ବ ବଗିଚା ପାଖରେ ତାର ଏକ କୋଳି ଗଛ ଅଛି, ସେଇଟା ହେଲା ମିଠା ବରକୋଳି ଗଛ। ଏତଦ୍ ବ୍ୟତୀତ ବଗିଚାରେ ଲେମ୍ବୁ, କରମଙ୍ଗା, ବିଭିନ୍ନ କିସମର ଫଳ ଅଛି, ଯାହା ଅଜା କୁହନ୍ତି ମୋ ବାଡ଼ିରେ 264 ପ୍ରକାରର ଫଳ ଅଛି। ସେ ଫଳକୁ ସେ ବାଡ଼ିରେ ରହି ଜଗେ ଏବଂ ଯାହା ଯେମିତି ଫଳ ହୁଏ ତାକୁ ସେ ବେପାରୀମାନଙ୍କୁ ବିକ୍ରି କରିଦିଏ। ବେଳେବେଳେ ଗାଁର ପିଲାମାନେ ଆସି ଅଜା ସେଠି ବସିଥିବା ସମୟରେ ଟେକା ପକାନ୍ତି। ଅଜା ସେମାନଙ୍କୁ ଆପାତତଃ କିଛି କିଛି ଗାଳି ଦେଇଥାଏ ଏବଂ କିଛି କିଛି ପିଲାଙ୍କୁ ସେ କିଛି ଫଳ ଖାଇବାକୁ ମଧ୍ୟ ଦେଇଥାଏ। ଏମିତି କିଛି ଦିନ ପରେ ଅଜାଙ୍କର, ଯେଉଁ ଆମର ସାଧୁ ଅଜା, ସାଧୁ ଅଜାଙ୍କର ଜଣେ ବନ୍ଧୁ ମିଳିଲେ, ସେଇ ପାଖ ବଣରେ ଥିବା ବୁଢ଼ା ହନୁ। ବୁଢ଼ା ହନୁଟିର ଲାଞ୍ଜ ନଥାଏ। ବେଳେବେଳେ ଆସି ସେ ଅଜା ପାଖରେ ଡିଆଁ ଡିଇଁ କରେ। ଅଜା ତାକୁ ପ୍ରଥମେ ପ୍ରଥମେ ବାଡ଼ି ଧରି ଗୋଡ଼ାଉଥିଲା। ଧୀରେ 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 ସେ ଅଜାର ଫଳ ବଗିଚାରେ କିଛି କ୍ଷତି ନ କରି ଅଜା ପାଖେ ପାଖେ ରହିଲା। ଅଜା ମଧ୍ୟ ସେ ବୁଢ଼ା ହନୁକୁ କିଛି ଫଳ ଖାଇବାକୁ ଦିଏ। ବୁଢ଼ା ହନୁ ମଧ୍ୟ ଫଳ ଖାଉଥାଏ। ତାପରେ ବୁଢ଼ା ହନୁ ବଣକୁ ପଳାଇଯାଏ, ପୁଣି ଇଚ୍ଛା ହେଲେ ସେ ଅଜା ପାଖକୁ ଆସେ। ଏଇଭଳି ଭାବରେ ଅଜା ଆଉ ବୁଢ଼ା ହନୁର ବନ୍ଧୁତା କ୍ଷୀର ନୀର ପରି ହେଲା। ଦିନକର ଘଟଣା, ଅଜା ଶୋଇଥାଏ, ବୁଢ଼ା ହନୁ ମଧ୍ୟ ସେଇଠି ପାଖରେ ବସିଥାଏ। ଫଳ ବଗିଚାକୁ ଚୋରି କରିବା ଉଦ୍ଦେଶ୍ୟରେ ଯେଉଁ ପିଲା ଆସନ୍ତି, ସେ ବୁଢ଼ା ହନୁକୁ ଦେଖିଲା ପରେ ଡରି ପଳାନ୍ତି। ଏଇଭଳି ଅଜାଙ୍କର ଦିନ ବିତୁଥାଏ। ଦିନେ ସେଇ ଫଳ ବଗିଚାରେ ଦଳେ ନୂଆ ପାତି ମାଙ୍କଡ଼ କେଉଁଠୁ ଆସି ପଶିଗଲେ। ଅଜା ସେଇ ପାତି ମାଙ୍କଡ଼କୁ ଗୁଡ଼ାଉ ଗୁଡ଼ାଉ ଏକ ପଥରକୁ ଝୁଣ୍ଟି ତଳେ ମୁହଁ ମାଣ୍ଡି ପଡ଼ିଗଲେ। ପାଖରେ ଆଉ କେହି ନାହାନ୍ତି। ପାତି ମାଙ୍କଡ଼ ଗୁଡ଼ିକ ଗଛରେ ଫଳକୁ ଖାଇ ଚାଲିଥାନ୍ତି। ଏହି ସମୟରେ ବୁଢ଼ା ହନୁ ଆସି ଦେଖିଲା ବେଳକୁ ଅଜାଙ୍କ ଖଟିଆରେ ଅଜା ନାହାନ୍ତି। ବୁଢ଼ା ହନୁ ଏପଟ ସେପଟ କରି ଅନେଇଲା, କେଉଁଠି ଅଜା ଦେଖାଯାଉନାହାନ୍ତି। ଚଢ଼ିଗଲା ଗୋଟେ ଫଳ ଗଛ ଉପରକୁ। ଦେଖିଲା ବେଳକୁ ଅଜା ଗୋଟେ ଜାଗାରେ ମୁହଁ ମାଡ଼ି ପଡ଼ିଛନ୍ତି। ଅଜାଙ୍କ ପାଖରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା, ଅଜାକୁ ଉଠେଇଲା ଏବଂ ସେ ବଣରେ ସେ ବଗିଚାରେ ଥିବା ତରଭୁଜ ଗୋଟେ ଆଣି ତାକୁ ଫଟେଇ ଅଜାଙ୍କୁ ଖାଇବାକୁ ଦେଲା। ତାପରେ ଅଜାକୁ ଉଠେଇଲା, ଅଜାକୁ ଧୀରେ ଧୀରେ ଧରି ଧରି ଆଣି ତା ଖଟିଆ ଉପରେ ମଧ୍ୟ ବସାଇଲା। ଗୋଟିଏ ହୁଁ ମାରି ସେ ଫଳ ବଗିଚାରେ ଥିବା ଗଛ ଉପରକୁ ଚଢ଼ିଗଲା। ପାତି ମାଙ୍କଡ଼ ଗୁଡ଼ା ବୁଢ଼ା ହନୁକୁ ଦେଖି କିଏ କୁଆଡ଼େ ପଳାଇଗଲେ। ତାପରେ ଅଜା ବୁଢ଼ା ହନୁକୁ ଧନ୍ୟବାଦ ଦେଲା। ସେଇଦିନଠାରୁ ବୁଢ଼ା ହନୁ ଆଉ ଅଜାର ବନ୍ଧୁତା ଖୁବ୍ ଭଲ ଭାବରେ ବଢ଼ିଯାଇଛି। ତଥାପି ସେଦିନ ବୁଢ଼ା ହନୁ ଅଜାକୁ ଟାଣି ଟାଣି ତା ଘର ଆଡ଼କୁ ନେଇଗଲା ଏବଂ ତା ଘରେ ପହଞ୍ଚାଇବା ପରେ ଘର ଲୋକ ଦେଖିଲେ, ହଁ, ସାଧୁ ଅଜା ଖଣ୍ଡିଆ ଖାବରା ହେଇଛନ୍ତି। ଘର ଲୋକ ସାଧୁ ଅଜାର ଚିକିତ୍ସା କରିବା ପାଇଁ ଲାଗି ପଡ଼ିଲେ। ପ୍ରାଥମିକ ଚିକିତ୍ସାରେ ସାଧୁ ଅଜାଙ୍କ ଗୋଡ଼ରେ ଘରେ ଥିବା ପ୍ରାଥମିକ ଚିକିତ୍ସାର ମଲମ ଲଗାଗଲା। ବୁଢ଼ା ହନୁ ମଧ୍ୟ ସେଇଠି ବସିଲା। ଗ୍ରାମ୍ୟ ଲୋକମାନେ ବୁଢ଼ା ହନୁକୁ ଦେଖି ଡରୁଥାନ୍ତି ଏବଂ କେହି କେହି ବୁଢ଼ା ହନୁ ପାଖକୁ ଟିକେ ଟିକେ ଆସୁଥାନ୍ତି ଏବଂ ସାଧୁ ଅଜାର ପରିବାର ଲୋକ ବୁଢ଼ା ହନୁକୁ ସାଧୁବାଦ ଜଣାଇଲେ। ବୁଢ଼ା ହନୁ ସେଇଦିନଠାରୁ ଫଳ ବଗିଚାକୁ ମଧ୍ୟ ଆସୁଛି ଏବଂ ସାଧୁ ଅଜା ପାଖରେ ବସୁଛି। ଗପଟି କେମିତି ଲାଗିଲା ଜଣାଇବେ। ଆଗାମୀ ଦିନରେ ଏକ ନୂଆ ଭିଡ଼ିଓ ଆଣିବି, ହନୁମାଙ୍କଡ଼ର ଟ୍ୟୁସନ୍। ଟ୍ୟୁସନ୍ରେ ହନୁମାଙ୍କଡ଼ ପୁଷି ମାଉସୀର ଛୁଆକୁ ଟ୍ୟୁସନ୍ କରିଛି। ପୁଷି ମାଉସୀର ଛୁଆମାନେ ପଞ୍ଚମରେ ପଢ଼ିଲେଣି ଏବଂ ସେ ଭଗ୍ନାଂଶରେ ଏକ କବିତା ଗାଉଛନ୍ତି। ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓ ଆଣୁଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଏଇଭଳି ଭାବରେ ଶିକ୍ଷଣୀୟ ଭିଡ଼ିଓ ଆଗକୁ ଆହୁରି ଆସିବ। ଏହା ପର ଭିଡ଼ିଓ ଯେଉଁଟା ଆସିବ, ଏଇଟା ହନୁମାଙ୍କଡ଼ ତାର ପିଲାମାନଙ୍କୁ, ଟ୍ୟୁସନ୍ ପିଲାମାନଙ୍କୁ ଯେଉଁ ଗଣିତ ଶିଖେଇଛି, ସେ ଗଣିତରେ ଏକ କବିତା ପ୍ରୟୋଗ କରିଛି, ଭଗ୍ନାଂଶର କବିତା। ସେ କବିତାଟିକୁ ପୁଷି ମାଉସୀର ପିଲାମାନେ କି ସୁନ୍ଦର ଭାବରେ ଗାଇଛନ୍ତି, ତାହା ପରବର୍ତ୍ତୀ ଭିଡ଼ିଓରେ ଆମେ ଶୁଣିବା।